ଚିକେନ୍ ତରକାରୀ ହେଉ ବା ଚିକେନ୍ ମସଲା, ଖାଇ ଖାଇ ବୋର୍ ହେଇଗଲେଣି ତ ଏମିତି ଥରେ ନିଶ୍ଚୟ ବନାନ୍ତୁ ଚିକେନ୍ କଷା। ଖାଇବାକୁ ଯେତିକି ଟେଷ୍ଟ ଆଉ ବନେଇବା ବି ବହୁତ ସହଜ। ବହୁତ ଶୀଘ୍ର ବନିଯିବ ଚିକେନ୍ କଷାଟା। ସବୁ ଛେଚା ମସଲା ଦେଇକି ବନେଇବା। ତ ଚାଲନ୍ତୁ। ନମସ୍କାର, ମୁଁ ଗୀତାଞ୍ଜଳି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ରେସିପିଟି ହେଉଛି ଚିକେନ୍ କଷା। ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ମୁଁ ଏଇଠି ନେଇଗଲି 1 କିଲୋ ପାଖାପାଖି ଚିକେନ୍। ମୁଁ ଏଇଗୁଡ଼ାକୁ ଧୋଇକି ଭଲସେ ସଫା କରିନେଇଛି। ମୁଁ ଏମିତି ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଆଉ ଅଳ୍ପ ଟିକେ ବଡ଼ ସାଇଜ୍ରେ କରିପାରିବେ। ଯେହେତୁ ଆମର କଷାଟା ବନେଇବା, ଏଇସବୁକୁ ମ୍ୟାରିନେସନ୍ କରିନେବା। ଏଇଠି ମୁଁ ଦେଇଦେଲି 1 ସ୍ପୁନ୍ ପାଖାପାଖି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। 2 ସ୍ପୁନ୍ ପାଖାପାଖି ମୁଁ ଏଇଠି ଦେଇ ନେଇଛି ସୋରିଷ ତେଲ। ଆଉ ଗୋଟେ ଫାଳ ଲେମ୍ବୁକୁ ମୁଁ ଏଇଠି ଚିପୁଡ଼ି ନେଇଛି। ଲେମ୍ବୁଟା ଦେଲେ ଆମର ଚିକେନର ଆମିଷିଆ ବାସ୍ନାଟା ହେବନି। ଏଇସବୁକୁ ଭଲସେ ଗୋଳେଇ ନେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇସବୁକୁ ଛାଡ଼ି ନେବା। ତ ଚାଲନ୍ତୁ, ମସଲାର ପ୍ରିପାରେସନ୍ଟା କରିନେବା। ମୁଁ ଏଠି ନେଇଛି ତିନୋଟି ବଡ଼ ସାଇଜ୍ର ପିଆଜ, ଏମିତି ଚପ୍ କରି କାଟି ନେଇଛି। ନେଇଛି କିଛି ଅଦା, କିଛି ରସୁଣ, କିଛି କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ମୁଁ ଏଇଠି ନେଇଛି। ଅଦା ଆଉ ରସୁଣ, କଞ୍ଚା ଲଙ୍କା ଆଉ ଦରଦରା କରିକି ଛେଚି ନେବା। ତ ଗୋଟେ ପ୍ୟାନ୍ରେ ମୁଁ ନେଇଗଲି ସୋରିଷ ତେଲ କିଛି। ତ ସେଇଥିରେ ଦେଇଦେଲି ତେଜପତ୍ର, ଗୋଟା ମସଲା। ଚାହିଁଲେ ଆପଣ ଅଳ୍ପ ଟିକେ ଦରଦରା କରିକି ଛେଚିକି ବି ନେଇପାରିବେ। ତ ଅଦା ଆଉ ରସୁଣ, କଞ୍ଚା ଲଙ୍କା ଯେଉଁ ଦରଦରା କରି ଛେଚିଥିବା, ସେଇଟା ମୁଁ ଏଇଠି ଦେଇଦେଲି। ଏଇସବୁ କିଛି ସମୟ ପାଇଁ ଭାଜି ନେବା। ଏଇଠି ମୁଁ ଦେଇଦେଲି ପିଆଜ। ତ ଏଇସବୁ ବି କିଛି ସମୟ ପାଇଁ କଷି ନେବା। ମୁଁ ଏଇଠି ଟମାଟୋ ଦେଉନି। ଆପଣ ଚାହିଁଲେ ଟମାଟୋ ବି ଗୋଟେ ଆଡ଼୍ କରିପାରିବେ। ତ ମୁଁ ଏଇଠି ଟମାଟୋ ଦେଇନି ବିଲକୁଲ। ତ ହେଇଗଲାଣି। ତ ଏଇଠି ମୁଁ ମ୍ୟାରିନେସନ୍ କରିଥିବା ଚିକେନ୍ ଗୁଡ଼ାକ ଏଇଠି ଦେଇଦେଲି। ତ ଏଇ ସବୁକୁ ବି କିଛି ସମୟ ପାଇଁ ଭାଜି ନେବା। ବହୁତ କମ୍ ସମୟ ଲାଗିବ, ଝଟପଟ ବନିଯିବ ଆମର ଚିକେନ୍ କଷାଟା। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଥିବ, ତ ଏମିତି ଥରେ ନିଶ୍ଚୟ ବନାନ୍ତୁ, ବହୁତ ଶୀଘ୍ର ବନିଯିବ। ତ ଏଇସବୁକୁ ଭଲସେ କଷି ନେବା କିଛି ସମୟ। ଏଇସବୁ ସବୁ କଷି ହେଇଗଲାଣି। ତ ଏଇଠି ଦେଇଦେବା କିଛି ମସଲା। ଏଇଠି ପାଉଡ଼ର ମସଲା ଗୁଡ଼ା ଦେଇଦେବା। ତ ମୁଁ ଏଇଠି ଦେଇଦେଲି ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍। ରାଗ ଆପଣଙ୍କ ହିସାବରେ କରିପାରିବେ। ଏଇଠି ମୁଁ ଦେଇଦେଲି ଧନିଆ ପାଉଡ଼ର 1 ସ୍ପୁନ୍ ପାଖାପାଖି ଆଉ ଦେଇଦେଲି ଜିରା ପାଉଡ଼ର ଆଉ ଦେଇଦେଲି ଏଇଠି ମୁଁ ଲୁଣ। ଲୁଣ ଦେଖିକି ଦେବେ, କାରଣ ମ୍ୟାରିନେସନ୍ କଲାବେଳେ ବି ଦେଇଥିଲେ। ଏଇସବୁକୁ ଭଲସେ କିଛି ସମୟ ପାଇଁ କଷି ନେବା। ଏମିତି ଥରେ ନିଶ୍ଚୟ ବନାନ୍ତୁ। ଏଇଟା ଭାତ ସହିତ ବା ରୁଟି ସହିତ ବା ନାନ୍ ସହିତ ବହୁତ ଟେଷ୍ଟ ବନିବ। ତ ଝଟପଟ ବନିଯିବା ରେସିପି ଏଇଟା। ତ ଦେଇଦେଲି ମୁଁ ଏଠି କିଛି ଧନିଆ ପତ୍ର। ତ ହେଇଗଲାଣି ରେଡ଼ି ଆମର ଚିକେନ୍ କଷା। ବହୁତ ସହଜରେ ବନିବ ଆଉ ବହୁତ ଟେଷ୍ଟି ବନିବ। ସବୁ ତରକାରୀ, ଚିକେନ୍ ତରକାରୀଠୁ ଏଇଟା ବହୁତ ଟେଷ୍ଟ ବନିବ। ତ ନିଶ୍ଚୟ ବନାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର।